मत समझी नमस्कार। तो देखना कर जल्दी देख जाएगी बहुत बहुत सारा समस्या ये सारा समस्या कमेंट दे तो बहुत भल कमेंट आसी समस्त मो तरफ समस्त बहुत सारा थैंक यू आमती भल पाया सब रखि था आप भल पाया आशीर्वाद आप रहा आम तो आगे आगे जापर तो भगवान क्षेत्र प्रार्थना समस्त भले रुहतु सब हसी खुशी दिन काटत तो चल तो फुल बुड़िया देखु एंजय करूँ। फ्रेश हो मोर केक खाऊ मो आंखी नंबर केक कंडे माँ तर खाई सारा आउ खे धरती रोगी तो दिखाई खाई सारे हाँ बे खाई दे भल लगुच हाँ बेची माँ मोर ये साइंस लगे सर तो खाऊ खाई पा पी दे मिश्री पड़िया मिश्री पा दे ना मामूर मम बोच नस्ता बंधा कभी रुटी चाहिए चल खाई पे मैं तो केक् खाई नस्ता पास रुटी बंद कभी खाद वाला कंडे गला डाकबे केक खाई पीछे तो पखला भात आलू डाली मामा खाई हाँ सी कहला डाली खाइब से कहला आलू खाइब खाई शोब उठिले उठिले पुणी गलम भात डाली शाग होब सब खाइब आगो खाई दे आगो मुझे देवी तप डाली रू बेची देवि नहीं बेची तो माड़ खाइबू हाँ हाँ गले टेस्ट अच्छी हाँ खाई दे खाई खाई मम्मी डाली दे बस शाग डाली अंडा अंडा बस कहले आगे आगे चिल्ला ना पार्टी चुप कर बस तुम बाहर कहीं जाइ खेल कहना कहीं लुचिगे हाँ देवी रह बस देवी माँ देवी टिके रह कंडा भल टेस्ट आलू देवी माँ आलू देवी हाँ खाई चल पे खाई पकड़ भात बड़ी आज बहुत दिन पर आलू पोड़ा काकुड़ी टमाटो मसला बड़ी पिज रसुण बढ़ी काकुड़ी शाग भजा बंदा कभी आंब तो चल स्पेशल आने पर खाईद
ବୋଉ ତମ ବିରିକୁ ସବୁ ଧୁଆ ଧୁଇ କରିଥିଲା ବାଟିକି ଥୋଇଥିଲି ବୋଉ ତାକୁ ଶୁଦ୍ଧ ଇଟିଲି କରିଦେଇଛି ତମ ଦେଖିଲୁ କାଉ ବେଳକୁ ଇଟିଲି କରିଛୁ ବୋଲି ଫୁଲିଲାନି ଭଲ ବାପରେ ମାଗିଲା ସେଥିପାଇଁ ଇଟିଲି ବୋଉ କରିଛି ଫୁଲିନି ଭଲ ଏବଂ ତ ବାଟିକି ଥୋଇକି ଯାଇଛି ବୋଉ ତାକୁ ଇଟିଲି କରିଦେଇଛି ତ ଆଉ ଟିକେ ଫୁଲିଥାନ୍ତା ହଁ ଶୁଦ୍ଧ ରଖିଦେଇଛି ଅଳ୍ପ ଇଟିଲି କରିଛି କେତେ ହାଣ୍ଡିରେ ଅଛି ତାକୁ ରଖିଛି ଆଉ ତାକୁ ବରା ଛାଣୁଛୁ ସେ ସୋଡ଼ା ପକେଇଯିବାର ରେ ସୋଡ଼ା ତ ହେଇଯାଇଥିଲା ନଳି ପକେଇଦେବା ବାପା ଆଜି ନଳି ଆଣିଥିଲେ ପିଲାମାନଙ୍କ ପାଇଁ ପେଚି ମାମା ନଳି ନେଇକି ବାହାରେ ବସିକି ଗୋଟେ ଖାଉଛି ଠି ଯାଇକି ଫ୍ୟାନ୍ ପାଖରେ କଣ୍ଢେଇ ମାମାର ଡବା ଧରିକି ବସିପାରେ ନା ସବୁଯାକ ଏଥର ଥୋଇଛି ଅଳପ ଚଡ଼ରେ ଥୋଇଛି ଅଳପ ଛାଣିଛି ଆଉ ଥୁଆ ହେଇଛି ଆଣିଛନ୍ତି କିଲେ ଜଣେ କିଲୋ ସଖ ବନ୍ଧାକୋବି ବନ୍ଧାକୋବି ପକୋଡ଼ି କଟଲେଟ୍ ନୁହଁ ଏଇ ପକୋଡ଼ି ମଇଦା କଣ୍ଠ ପଡ଼ିନି ବେସର ପକେଇବାକୁ କରୁଛି ଗୋଳେଇଛି କେଉଁଟା ମୁଁ ବରା ପକୋଡ଼ି ଉଠିଲି ବେଚି କଣ୍ଢେଇ ମାଗୁ ମୁଁ ଖୁଆଇ ଦେବି ନା ଚିନି ବଢ଼େଇକି ବଢ଼େଇଲେ ହଁ ମୁଁ ବଡ଼ ଦେଇନି ମୁଁ ଛୋଟିଆ ଦେଇଥିଲି ଆଗର ଆଗ ଖାଇଦେ ଖଣ୍ଡେ ମା ଖାଇଦେ ବେଲି ହଉନି ହଉ ତୁ ଖା ସେ ପେଚି ଆଇଲେ ଖାଇବ ଖାଇଦେବ ମାନେ ପିଠା ନେବ ଆଗ ମାମା ଚିନି ପିଠା ଖାଇଦେବ ଖୁଆଇ ଦେବି ବସ୍ ଆଡ଼ିକି ହଁ ଇଟିଲି ଆଗରେ କେତେଟା ଇଟିଲି ଖାଇଦେଲୁ ଦୁଇଟା ଖାଇଛୁ ହଉ ଖାଇଦେ ବରା ଦେଇଛି ଇଟିଲି ନଡ଼ି ସବୁ ଖାଇଦେ ଖାଇସା ମୋତେ ସମସ୍ତେ ନମସ୍କାର ତ ଯାହାକି ଆପଣ ଦେଖିବା କେତେ ଦିନ ଆଗରୁ ଫୁଲ୍ ଅପଡ଼େଟ୍ ଅଛି ଆଉ ତ ସ୍ପେଶିଆଲ୍ କ'ଣ ହେଇଯାଏ କି କହିଲା କ'ଣ ତ ଇଟିଲି ବରା ସବୁ ବନେଇଥିଲା ଘରେ ଆଉ ତା ସାଙ୍ଗରେ ସକାଳ ସକାଳ ଆପଣ କେକ୍ ଆଣିଥିଲେ ପିଲାମାନେ ସବୁ କରିଥିଲା କିନ୍ତୁ ଆଇଁଷ କରିଥିଲା ତ ଯାଇକି ପିଲାମାନେ ଖାଇଲେ ମୁଁ ତ ଖାଇନଥିଲି ଚାଲ ଏମିତି ତ ଦିନକର ଫୁଲ ପ୍ଲେଟ୍ ଗଲା ସବୁଠୁ ଭାତ ବି ଅଣପଡ଼ିନି ଟେଷ୍ଟ ସବୁଠୁ ଅଲଗା ଚାଲ କ'ଣ କହିବି ଯାହାକି ମୁଁ ତ ଦେଖିଲି ଯେ କାଲି ଯେଉଁ ଭିଡ଼ିଓ ମୁଁ ଛାଡ଼ିଥିଲି ପ୍ରେଗନେନ୍ସି ଗୋଟେ ବହୁତ ବଢ଼ିଆ ସମସ୍ୟାର କମେଣ୍ଟ ଆସିଛି ଆଉ ସମସ୍ତେ ବହୁତ ଭଲ ମାନେ କହିଛନ୍ତି ସମସ୍ତେ ବି କହିଛନ୍ତି ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ମାନେ ଭଲ ପାଏ ଆଉ ଥ୍ୟାଙ୍କ ୟୁ ଯାହାକି ଏତେ ସପୋର୍ଟିଂ କରିବାରୁ ଆଉ ଜଣେ ଦୁଇ ଜଣ ଯେଉଁ ଦେଇଛନ୍ତି ତ ଛାଡ଼ ତାକୁ ମାନେ କିଛି କହିବାର ନାହିଁ ତ ସେମିତି କହିବେ ତ ଅଛନ୍ତି କି ସମସ୍ତଙ୍କ ମନ ସମାନ ନୁହଁ କେତେ ଲୋକ ଅଛନ୍ତି ଭଲ କହିବେ କେତେ ଲୋକ ଅଛନ୍ତି ଖରାପ କହିବେ ଯାହାକୁ ଯାହା ଠିକ୍ ଲାଗିଲା ସେ ତାଙ୍କର ମତାମତ ଦେଲେ ମୋର ସେଥିରେ କିଛି କହିବାର ନାହିଁ ଆଉ କିନ୍ତୁ ଏତିକି ଯିଏକି ମାନେ କାହାର କଟା କାହାରେ ଚୂନ ଦେବାକୁ ଚେଷ୍ଟା କରନ୍ତୁନି ଯଦି ଭଲ କମେଣ୍ଟ ନ ଦେଇପାରି ଖରାପ କମେଣ୍ଟ ଦିଅନ୍ତୁନି ଏତିକି ମୋର ରିକ୍ୱେଷ୍ଟ ଚାଲ କିଛି କହିବାର ନାହିଁ ମୁଁ ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓରେ ବହୁତ ଭଲ ଲାଗିବ ଆଉ ଆପଣମାନେ ନିଶ୍ଚିତ ଭାବରେ ଭଲ ଲାଗିଲେ ତମେ ଲାଇକ୍ କମେଣ୍ଟ ସେୟାର କରେ ସବସ୍କ୍ରାଇବ୍ କରେ ଜମାରୁ ଭୁଲିବେନି ଆପଣମାନଙ୍କୁ ଆଶୀର୍ବାଦ ଆପଣ ସବୁବେଳେ ଏମିତି ରଖିଥାନ୍ତୁ ଆଜି ପାଇଁ ଏତିକି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ରହୁଛି ଜୟ ଜଗନ୍ନାଥ ବାଏ ବାଏ ଭଗବାନ ଚାହିଁଲେ ସବୁ ଠିକ୍ କରିପାରିବେ ଭଗବାନଙ୍କ ହାତ ଉପରେ ସବୁ କଥା ଆମେ ତ ମଣିଷ କିଛି ନୁହଁ ତ ଚାଲ